ମୋର 20-21 ବର୍ଷ ହେଲା ଏଇ ରୋଗଟା ଆରମ୍ଭ ହେଲାଣି। ହେଇତେ ହେଇତେ ଧୀରେ ଧୀରେ ହେଇତେ ହେଇତେ ଆଣ୍ଠୁ ଆଉ ସିଧା ହେଇଗଲା, ଆଉ ବାଙ୍କି ହେଲାନି, ଶୋଇବାରେ ଅସୁବିଧା। ଅଧଘଣ୍ଟେ ଘଣ୍ଟେ ପରେ ଯାଇକି ଆଣ୍ଠୁ ଧୀରେ ଧୀରେ କେତେ କଷ୍ଟ କରିକିରି ମୁଁ ଭାଙ୍ଗେ। ମୋର ହଜବେଣ୍ଡ ଯିଏ ମୋତେ ଖୁଆଇ ଦିଅନ୍ତି ଆଉ ବହୁତ ସେବା ଯତ୍ନ କରନ୍ତି, ଭାଇ ଜଣେ ମୋତେ ତାଙ୍କରି ସହଯୋଗରେ ମୁଁ ଏଠିକି ଆସିପାରିଲି। ଆଜିକି 5 ଦିନ ହେଲା ଅପରେସନ୍ ହେଲାଣି, ଆଉ 3 ଦିନ ଭିତରେ ସେ ଦିଦିମାନେ ମୋତେ ଧୀରେ ଧୀରେ ମାନେ ସେ ସେବା କରିକିରି ଟିକେ ଚଲାଚଲେଇ କରୁଛନ୍ତି। ଅପରେସନ୍ ସମୟରେ କିଛି ମୁଁ କଷ୍ଟ ହେବାର କିଛି ଜାଣିନି, ଆସ୍ତେ ଆସ୍ତେ ଆଣ୍ଠୁକୁ ଟିକେ ଭାଙ୍ଗ ଆସିଲା। ଆସିଲା ପରେ ଏବେ ଟିକେ ମନକୁ ଟିକେ ଭଲ ଫିଲ୍ ଲାଗୁଛି। 2 ମାସ ଭିତରେ ସାର୍ କହିଛନ୍ତି ତୁମେ ଭଲ ହେଇଯିବ। ସାର୍, ମୋ ଛୁଆ ପିଲାଙ୍କୁ ମୁଁ କରିକି ଠିକ୍ସେ ଖାଇତେ ଦେଇପାରେନି, ଉଠି ବସିପାରେନି। ମୋ ଛୁଆ ପିଲା ବହୁତ କଷ୍ଟରେ ବାଢ଼ି କୁଢ଼ିକି ଆଜି ଧର ତାଙ୍କୁ ମୁଁ ଦବା ନବା କରେ, ବହୁତ କାନ୍ଦି କଷ୍ଟ ହେଇକି କିଛି କାମ ପାଇଟେ କରିପାରେନି। ମୋ ସ୍ୱାମୀ ଦୋକାନ ଯାଆନ୍ତି, ଆସିକି ବହୁତ କଷ୍ଟରେ ଆଜି ନିଜେ ବାଢ଼ିକି ଖାଆନ୍ତି, ଆଉ ମୋ ଛୁଆମାନେ ବି ପିଲାମାନେ ବି ବାଢ଼ି କୁଢ଼ିକି ଖାଆନ୍ତି। ମୁଁ ଆଜି କାମ ପାଇଟେ କରିପାରେନି, ଟିକେ ଆମର ଘରେଇ ଗୁରୁ ଗାଈ ଅଛନ୍ତି, ତେଣୁ ତାଙ୍କ ଯତ୍ନ ବି ନେଇପାରେନି, କିଛି ପାଇଟିଏ କାମ କରେ। ପାଇଖାନା ଉପରେ ବି ଚଢ଼ିକି ମୁଁ ଟିକେ ଯିବି, ସେଠି ବି ଚଢ଼ି ପାରେନି, କୌଣସି କାମ ଟିକେ, ଆଉ ଗୋଟେ ପାଛିଆ ପାଣି ବାଲ୍ତିଏ ବି ମୁଁ ଟେକିପାରେନି, କୌଣସି କାମ ଅଧେବେଳେ ବି ପାଣି ନେଇ ହାତର ମୋର ବି କ୍ଷମତା ନାହିଁ। ଏଭଳିଆ ପୋଜିସନ୍ ମୋର ହୋଇଥିଲା। ଆମେ ଏଠି କିଛି ଖର୍ଚ୍ଚ କରିନାହୁଁ, ଗୋଟେ ଟଙ୍କାଟେ ବି ଖର୍ଚ୍ଚ କରିନୁ। ସରକାରୀ କାର୍ଡ଼ରେ ଆମେ ଭଲ ହୋଇଛୁ, ଆଉ ଦିଦିମାନେ ଆମ ପାଇଁ ଭଲ ସେବା ଯତ୍ନ କରିଛନ୍ତି। ସାର୍ ବି ଯିଏ ବି ସାର୍ ଆମକୁ ଅପରେସନ୍ କରିଛନ୍ତି, ସିଏ ବି ବହୁତ ଭଲ ଲୋକ, ସିଏ ବି ଆମ କଥା ବହୁତ ବୁଝିଛନ୍ତି, କେୟାର୍ ନେଇଛନ୍ତି। ସନ୍ଦୀପ ସାର୍ 2 ଥର ଲେଖାଏଁ ଆମ ପାଖକୁ ଆସନ୍ତି, ଆଉ ସିଏ ବହୁତ ଭଲ ଲୋକ। ମୁଁ ଯେଉଁଭଳି 5-10 ବର୍ଷ ପୂର୍ବରୁ ଯେଉଁଭଳିଆ ମାନେ ଭୁକ୍ତଭୋଗୀ ହେଲିଣି, ଅନ୍ୟମାନେ ସେମିତି କଷ୍ଟ ନ ପାଆନ୍ତୁ। ସ୍ତ୍ରୀଙ୍କର ଭାରି ଅସୁବିଧା ଅଛି 16 ବର୍ଷ ଧରି, ତେଣୁ ତାଙ୍କ ସିଏ କାମଦାମ କିଛି କରିପାରନ୍ତି ନାହିଁ, ତେଣୁ ମୁଁ 12:00-2:00 ଯାଇ ତାଙ୍କ ସେବା କରିପାରେ। ସନ୍ଦୀପ ସାର୍ଙ୍କ ଖବର ପାଇଥିଲି, ଆଉ ୟୁଟ୍ୟୁବରେ ଦେଖିଥିଲି, ସନ୍ଦୀପ ସାର୍ଙ୍କୁ କତିକି ନେଇକି ଆସିଥିଲୁ ଆମେ ଭୁବନେଶ୍ୱର କେୟାର ହସ୍ପିଟାଲ, ଆଣିକି ତାଙ୍କୁ ଭଲ କଲା ପରେ 5 ଦିନ ହେଲା ଅପରେସନ୍ ହେଲା। ଅପରେସନ୍ ହେଲା ପରେ ତାଙ୍କ ଗୋଡ଼ ଟିକିଏ ଭଲ ଲାଗୁଛି, ତାଙ୍କ ପାଇଁ ଟଙ୍କାଟେ ମୋର ଖର୍ଚ୍ଚ ହୋଇନାହିଁ। ପ୍ରାୟ ମୁଁ ଭାବୁଛି 2 ମାସ ଭିତରେ ସାର୍ କହୁଛନ୍ତି ଭଲ ହୋଇଯିବା ପାଇଁ, ଆଉ ସାର୍ ମଧ୍ୟ ଆମ ପାଇଁ ବହୁତ ସାହାଯ୍ୟ କରୁଛନ୍ତି, ଆଉ ସବୁ ଡାକ୍ତରମାନେ କେୟାର ନେଉଛନ୍ତି, ନର୍ସମାନେ କେୟାର ନେଉଛନ୍ତି, ଆଉ ତେଣୁ ଯେଭଳି ଏଭଳି ରୋଗ ଯାହାର ହୋଇଛି, ତେଣୁ ତୁରନ୍ତ ଆପଣମାନେ ଏଠୁ ଦେଖି ଆଉ ସାର୍ ସନ୍ଦୀପ ସାର୍ଙ୍କୁ ଯୋଗାଯୋଗ କରି ଆଉ ଆପଣମାନେ ବି ନେଇ ଆସନ୍ତୁ ଏଠିକି ଭୁବନେଶ୍ୱର କେୟାର ହସ୍ପିଟାଲକୁ। ସନ୍ଦୀପ ସାର୍ ଅଶେଷ ଧନ୍ୟବାଦ।